ବେଇମାନ ହେଲେ ମଦ ମଦ କାହା ସାଙ୍ଗରେ ବେଇମାନ କରେ ସେଥିପାଇଁ ମୁଁ ଏ ମଦକୁ ଆପଣାର କରୁଛି ପିଇବି ମନ ଇଚ୍ଛା ପିଇବି আলোক তো ঘর ভিতরে আসি মদ পিলুনি এত সাহস তোর ସାହସଟା ମୋର ପିଲା ଯଦି ଯାଅ ମାକୁ ହରାଇଥିବା ଦୁଃଖରେ ମୁଁ ଯେତେବେଳେ ଭାଙ୍ଗି ପଡୁଥିଲି ଆପଣ ମତେ ପପୁ ପତ୍ର ଧରାଇ ଦେଇଥିଲେ ତ ପପୁ ପତ୍ର ଧରିବା ଅଭ୍ୟାସ ଥିଲା ତ ସେଥିପାଇଁ କ୍ଷୀର ବଦଳରେ ମଦ ପିଉଛି ମଦ ଡାକି ବୋଲି ଡାକିବା ପାଇଁ ତ ଟିକେ ଲାଜ ଲାଗୁନି